ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ପୁଣି 9 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 6 ଜଣ ସଙ୍ଗରୋଧ କେନ୍ଦ୍ରର ହୋଇଥିବା ବେଳେ ଅନ୍ୟ 3 ଜଣ ବାହାର ଲୋକ ବୋଲି ଜଣାଯାଇଛି। ତେବେ ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ କାର୍ଯ୍ୟରତ ଜଣେ ଆୟୁଷ ଡାକ୍ତର କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସୋନପୁର ବ୍ଲକ ଅଧୀନସ୍ଥ ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଜଣେ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ଗତକାଲି ରାତିଠାରୁ ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସିଲ୍ କରାଯାଇଛି। ଏହି ନେଇ ଜିଲ୍ଲାପାଳ ଆନୁଷ୍ଠାନିକ ଭାବେ ସୂଚନା ପ୍ରଦାନ କରିଛନ୍ତି। ହେଲେ ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏ ଯାଏଁ ସିଲ୍ କରାଯାଇ ନାହିଁ। ଉକ୍ତ ଡାକ୍ତର ତରଭା ବ୍ଲକ ଅଞ୍ଚଳରେ ଥିବା ଅନେକ ଗୁଡ଼ିଏ TMC ସେଣ୍ଟର ଦାୟିତ୍ୱରେ ଥିବା ଜଣାଯାଇଛି। ପୂର୍ବରୁ ତରଭା ସହରରେ ଥିବା ଖେଳ ପଡ଼ିଆରେ ଜିଲ୍ଲାର ଅସ୍ଥାୟୀ ଟ୍ରାନଜିଟ୍ ସେଣ୍ଟର କରାଯାଇ ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ସଙ୍ଗରୋଧ କେନ୍ଦ୍ରକୁ ପ୍ରବାସୀ ଶ୍ରମିକମାନଙ୍କୁ ପଠାଯାଇଥିଲା। ଏହା ପରଠାରୁ ତରଭା ସହର ତଥା ଆଖପାଖ ଗ୍ରାମାଞ୍ଚଳକୁ ସାନିଟାଇଜ୍ କରାଯାଇନଥିବା ଅଭିଯୋଗ ହୋଇଥିଲା। ଏବେ କିନ୍ତୁ ଡାକ୍ତର ଓ ମେଡିକାଲ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହେବା ପରେ ଲୋକଙ୍କ ଭିତରେ ସ୍ଥାନୀୟ ପ୍ରଶାସନର କାର୍ଯ୍ୟକଳାପକୁ ନେଇ ଅଙ୍ଗୁଳି ନିର୍ଦ୍ଦେଶ କରୁଥିବା ଜଣାଯାଇଛି। ଏହାସହ ଜିଲ୍ଲା ପ୍ରଶାସନ ତରଭା ପ୍ରତି ଦୃଷ୍ଟି ଦେବା ପାଇଁ ଦାବି ହେଉଛି। ମ୍ୟାକ୍ସିମମ୍ ଆମର ଯେଉଁ ପେସେଣ୍ଟ ବାହାରିଛନ୍ତି ସେମାନେ TMCରେ ରହୁଛନ୍ତି ଏବଂ TMCରୁ ତାଙ୍କୁ ହସ୍ପିଟାଲକୁ ସିଫ୍ଟ କରାହେଉଛି। ଗତକାଲି କୋରୋନା କେସ୍ ଏଡିସନରେ ଆଉ 9ଟା ପଜିଟିଭ କେସ୍ ଆମ ପାଖରେ ଆସିଛି। ତାର ଭିତରେ 6 ଅଫ୍ ଦେମ୍ ଆର୍ ଫ୍ରମ୍ TMC। 3 ଜଣ ବଟ୍ ବାହାର ଲୋକ ଅଛନ୍ତି, ଜଣେ ସୁରିଆ ଗାଁର ଗୁରୁଣ୍ଡା ଏବଂ ଆଉ ଜଣେ CHC ନାଇକେନପାଲି କ୍ୟାମ୍ପସ୍ ଭିତରେ ରହୁଥିଲେ। ତ ଏଇ 2ଟା ଜୋନ୍କୁ ଆମେ କର୍ଡନ୍ ଅଫ୍ କରିକି କଣ୍ଟେନମେଣ୍ଟ ଜୋନ୍ ଅଲରେଡି ଡିକ୍ଲେୟାର କରିସାରିଛି ଏବଂ ସେଠି 48 ଆୱାର୍ସ ଭିତରେ ଆମେ କଣ୍ଟାକ୍ଟ ଟ୍ରେସିଂ କରିବା, ଆକ୍ଟିଭ୍ ସର୍ଭେଲେନ୍ସ କରିବା ଏବଂ ଯେମାନେ ସିମ୍ପ୍ଟୋମାଟିକ୍ ଯଦି କେହି ବାହାରିବେ ତାଙ୍କ ସାମ୍ପଲ୍ ମଧ୍ୟ କଲେକ୍ସନ୍ କରାହେବ। ଯେମାନେ ବି ପଜିଟିଭ ବାହାରୁଛନ୍ତି ତାଙ୍କ ସାଙ୍ଗେ ସାଙ୍ଗେ ଆମେ କୋଭିଡ୍ କେୟାର ହସ୍ପିଟାଲକୁ ଆମେ ସିଫ୍ଟ କରିଦେଉଛି ଏବଂ ତାଙ୍କ ସାଙ୍ଗେ ଯେମାନେ ଡାଇରେକ୍ଟ କଣ୍ଟାକ୍ଟରେ ଅଛନ୍ତି ତାଙ୍କୁ ସର୍ଭେଲେନ୍ସ କରାହେଉଛି ଏବଂ ସାମ୍ପଲ୍ କଲେକ୍ସନ୍ କରାହେଉଛି। ଆଜି ପର୍ଯ୍ୟନ୍ତ ମ୍ୟାଡ଼ାମ୍ କେତେ ବାହାରିଛନ୍ତି ଏବଂ କେତେ ଡିସଚାର୍ଜ ହେଇକି ଆମ ଯାଇଛନ୍ତି? ଆମର ଟୋଟାଲ ବାହାରିଛନ୍ତି ଏବେ ଯାଇ 16 ଜଣ ଟୋଟାଲ ଗତକାଲି ପର୍ଯ୍ୟନ୍ତ ବାହାରିଛନ୍ତି। ତାର ଭିତରେ 3 ଜଣଙ୍କୁ ଆମେ ଡିସଚାର୍ଜ କରିଦେଇଛୁ ହସ୍ପିଟାଲରୁ, ଆଉ 8 ଜଣ ଏମିତି ଅଛନ୍ତି ଯାଙ୍କର ଅଲରେଡି ହୋମ୍ କ୍ୱାରେଣ୍ଟାଇନ୍ ଥିଲା ବେଳେ ହିଁ ତାଙ୍କ ଅବଜରଭେସନ୍ ପିରିୟଡ୍ ସରିଯାଇଛି। ତ ସେଥିପାଇଁ ତାଙ୍କ ହସ୍ପିଟାଲକୁ ଆଣିବାର ଆଉ କିଛି ଦରକାର ନଥିଲା। ସେମାନେ ଆସିମ୍ପ୍ଟୋମେଟିକ୍ ଅଛନ୍ତି ଏବଂ ଏବେ ବି ସୁସ୍ଥ ଅଛନ୍ତି, ଭଲ ଅଛନ୍ତି। ତାଙ୍କୁ ଆମେ ସର୍ଭେଲେନ୍ସରେ ରଖିଛି, ଇନ୍ କେସ୍ ଯଦି କିଛି ସିମ୍ପଟମ୍ ସେମାନେ ଡେଭେଲପ୍ କରିବେ ତାହେଲେ ଆମେ ତାଙ୍କୁ ସିଫ୍ଟ। ମ୍ୟାଡ଼ାମ୍, 2 ଜଣ 3 ଜଣ ବାହାରୁ ବାହାରିଛନ୍ତି, ଯେତେବେଳେ ଆମେ ଗୋଷ୍ଠୀ ସଂକ୍ରମଣ ସୋନପୁର ଜିଲ୍ଲାରେ ହେଇଛି ବୋଲି ଭାବିବା କି? ନାଇଁ, ସେଟା ଚିନ୍ତା କରିବାର କିଛି କାରଣ ନାହିଁ। ତା ଭିତରେ 2 ଜଣ ଯେ ଅଛନ୍ତି ତାଙ୍କ ସେମାନେ ARI ପେସେଣ୍ଟ ଥିଲେ, ମାନେ ତାଙ୍କ ଫିଭର କଫ୍ ଏମିତି ଥିଲା। ତ ସେଥିପାଇଁ ଆମେ ତାଙ୍କୁ ସିମ୍ପଟମ୍ ଆମେ ସାମ୍ପଲ୍ କଲେକ୍ସନ୍ କରିଥିଲା ଏବଂ ତା ଭିତରେ ଯେ ଜଣେ ଡକ୍ଟର ଅଛନ୍ତି ସେ RRT ଟିମ୍ର ପାର୍ଟ ଥିଲେ, ସେମାନେ ଯାଉଥିଲେ ସର୍ଭେଲେନ୍ସ ପାଇଁ। ତ ସେଇଠି କେତେବେଳେ ସେ କଣ୍ଟାକ୍ଟରେ ଆସିଥିବେ ଏବଂ ଆଉ ଜଣେ ବି ସେ CHC କ୍ୟାମ୍ପସ୍ ଭିତରେ ରହୁଛନ୍ତି, ତ ସେମାନେ ମେଡିକାଲ ଟିମ୍ର ପାର୍ଟ। ତ ଏମିତି କମ୍ୟୁନିଟି ଟ୍ରାନ୍ସମିସନ୍ ହେଉଛି କରିକି ଚିନ୍ତା କରିବାର କିଛି ନାହିଁ, ବିକଜ୍ ଏ ଯେ ଲୋକମାନେ ଅଛନ୍ତି ଦେ ଆର୍ କମିଂ ଇନ୍ କଣ୍ଟାକ୍ଟ ପଜିଟିଭ।